ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମର ଦେଖନ୍ତୁ ଲିସିନ ପୁରା ସଜବାଜ ହୋଇକି ବସିଛି। ପଣା ସଂକ୍ରାନ୍ତିରେ ଝାମ ଦେଖିବାକୁ ଯିବ। ଆମର ତ ସବୁ ଆଜି ସଂକ୍ରାନ୍ତିରେ ଝାମ ହେବ। ଆଜି ସବୁ ପୁରା ଦେଖନ୍ତୁ ଲିସିନ ମୋବାଇଲ ଦେଖୁଛି। ପ୍ରଶାସନ ଦେଖିବାକୁ ଯିବ ବୋଲି ଲିସିନ ପୁରା ଏଠି ସଜବାଜ ହୋଇକି ବସି ପାମ୍ପଡ଼ ଖାଉଛି। କୁଣିଆ ଆମର ପୁରା ଭରପୁର ଘରେ, ଆଉ ଦୁଇ ତିନିଟା କୁଣିଆ ଆସିବାକୁ ଅଛନ୍ତି, ଆସୁଛନ୍ତି ଅଧବାଟରେ ହେଇଛନ୍ତି। ଆଉ ପୁରା ଆମର ରୋଷେଇବାସ ଘରେ କରିକି ପୁରା ବଇଛନ୍ତି। ପୁରା ଆଜି ପୁରା ଆନନ୍ଦରେ ପୁରା ଜାମୁଯାତ୍ରା ଦେଖିବେ। ଅନା ତ ହେଲାଣି ଟାଇମ 11ଟା, ଆଉ ଘଣ୍ଟେ ଦୁଇ ଘଣ୍ଟାଟା ପରେ ପ୍ରଶାସନ ଆରମ୍ଭ ହେବ। ପ୍ରଶାସନ ସମସ୍ତେ ଦେଖିବାକୁ ଯିବୁ। ଦେଖନ୍ତୁ ଏଠି ଆମର ଝାମ ହେବା ପାଇଁ ଗାତ ଖୋଳା ଚାଲିବା ପାଇଁ କନ୍ଦା ଖୋଳା ହେଉଛି। କନ୍ଦା ଖୋଳରେ ଭାଇମାନେ ଆମର ଲାଗିଛନ୍ତି। ଜାଳ ଦିଆହେଇଛି, ଜାଳ ଲାଗିବ କନ୍ଦାରେ, ଜାଳ ଶୁଖି ହେଇଛି। କାଳିସୀ ମାନେ ଆମର ବସିଛନ୍ତି, ଏଠି କନ୍ଦା ଖୋଳା ହେଉଛି। କାଳିସୀ ଆଉ ବସିଛନ୍ତି, କାଳିସୀ ମାନେ ଆମର ରେଷ୍ଟ ନେଉଛନ୍ତି। ଆଜି ହେଉଛି ସାଧା ହେଉଛି ତରକାରୀ, ଭାତ ଡାଲି ଆଉ ଖଟା, ଏଠି ପାମ୍ପଡ଼, ଆଉ ଏଠି ସଜନା ଛୁଇଁ ଭଜା ଆମର ହେଇଛି। ଆଜି ସଂକ୍ରାନ୍ତି, ଆଜି ସାଧା ଆମେ ଖାଉଛୁ, ଆମ ବାପ ଝିଅ ଖାଉଛୁ। ଖାଇସାରିଲେ ଯିବୁ ପ୍ରଶାସନ ଦେଖିବାକୁ।
ହାପି ଏଣ୍ଡିଂ କଳା ସମାଜ ସରିଗଲା ଅଲରେଡ଼ି କାରଣ ସବୁ ମୌଜ ମଜୁରୀ ସବୁ ମଜା ଖୁସି ସବୁ ସରିଗଲା ଆସନ୍ତା ଦୁଇ ମାସରେ ଦେଖାଯିବ କାରଣ ଆଖିରେ ଲୁହ ଆସିଯାଉଛି କାରଣ ଇଏ ସୁଖୁଶ ଆଉ ସୁଖ ଆଉ କେବେ ଆସିବନି କାରଣ ସବୁ ସରିଗଲା ଆର ଆସନ୍ତା ବର୍ଷ ଆସିବ ନା କଳା ସଂକ୍ରାନ୍ତି ହେବ ରହୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହାପି ଏଣ୍ଡିଂ ମା ମଙ୍ଗଳାଙ୍କ ଅନୁଷ୍ଠାନ ବିଶ୍ୱନାଥପୁର ମା ମଙ୍ଗଳାଙ୍କ ଅନୁଷ୍ଠାନ ବିଶ୍ୱନାଥପୁର ହାପି ଏଣ୍ଡିଂ।